ନମସ୍କାର ବନ୍ଧୁଗଣ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମନର ଶାନ୍ତି ପାଇବାର ଉପାୟ। ମୋର ଆଜିର ଏଇ ଭିଡ଼ିଓଟି ମୁଁ ମୋ ମାଆଙ୍କ ପାଇଁ ଉତ୍ସର୍ଗୀକୃତ କରିଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମା, ମୋ ମା। ମୋ ଆଖିର ଲୁହ ଦେଖି ଯିଏ କାନ୍ଦି ପକାଉଥିଲା, ସିଏ ହେଉଛି ମୋ ମା। ମୋ ଆଖିର ଲୁହ ଦେଖି ଯିଏ କାନ୍ଦି ପକାଉଥିଲା, ସିଏ ହେଉଛି ମୋ ମା। ନିଜ ପେଟରେ ଓଦା କନା ଦେଇ ଯିଏ ମୋତେ ପେଟ ଭରି ଖୁଆଉଥିଲା, ସିଏ ହେଉଛି ମୋ ମା। ନିଜ ପେଟରେ ଓଦା କନା ଦେଇ ଯିଏ ମୋତେ ପେଟ ଭରି ଖୁଆଉଥିଲା, ସିଏ ହେଉଛି ମୋ ମା। ମୋର ଦେହ ଖରାପ ହେଲେ ଯିଏ ରାତି ରାତି ଜଗି ବସୁଥିଲା, ସିଏ ହେଉଛି ମୋ ମା। ନିଜେ ଓଦା ବିଛଣାରେ ଶୋଇ ଯିଏ ମୋତେ ଶୁଖିଲାରେ ଶୁଆଉଥିଲା, ସିଏ ହେଉଛି ମୋ ମା। ବାପାଙ୍କ ସହିତ ଝଗଡ଼ା କରି ଯିଏ ମୋ ହାତରେ ଆଣି ପଇସା ଗୁଞ୍ଜି ଦେଉଥିଲା, ସିଏ ହେଉଛି ମୋ ମା। ନିଜେ ଚିରାପଟା ପିନ୍ଧି ଯିଏ ମୋ ପାଇଁ ନୂଆ ଡ୍ରେସ୍ କିଣିବାକୁ ଜିଦ୍ ଧରୁଥିଲା, ସିଏ ହେଉଛି ମୋ ମା। ମୋର ସବୁ ଭୁଲକୁ ଅଣଦେଖା କରି ଯିଏ ମୋତେ କ୍ଷମା କରିଦେଉଥିଲା, ସିଏ ହେଉଛି ମୋ ମା। ମୋର ସବୁ ଭୁଲକୁ ଅଣଦେଖା କରି ଯିଏ ମୋତେ ସବୁବେଳେ କ୍ଷମା କରିଦେଉଥିଲା, ସିଏ ହେଉଛି ମୋ ମା। ମୋର ଅସମୟରେ ଯିଏ ମୋ ପାଖରେ ଛିଡ଼ା ହେଉଥିଲା, ସିଏ ହେଉଛି ମୋ ମା। ଯିଏ ମୋତେ ଦୁନିଆରେ ସବୁଠାରୁ ଅଧିକ ଭଲ ପାଉଥିଲା, ସିଏ ହେଉଛି ମୋ ମା। ଭଗବାନଙ୍କର ରୂପ ହେଉଛି ମୋ ମା। ଦୁନିଆର ସବୁଠାରୁ ଅମୂଲ୍ୟ ହେଉଛି ମୋ ମା। ମୋ ମା, ଯାହା ପାଖରେ ମୁଁ ଚିର ଋଣୀ। ତାଙ୍କର ଋଣ ଶୁଝିବାକୁ ମୋ ପାଖରେ କିଛି ବି ନାହିଁ। ମୋ ପାଇଁ ମୋ ମା ଯାହା କରିଛି ଆଉ ଯାହା କରିଯାଇଛି, ସେଥିପାଇଁ ମୁଁ ସଦା ସର୍ବଦା ଚିର ନତମସ୍ତକ। ସେଥିପାଇଁ ମୁଁ ସଦା ସର୍ବଦା ମୋ ମା ନିକଟରେ ନତମସ୍ତକ। ମା, ତୁ ଆଜି ନାହୁଁ, ତୁ ଆଜି ଏ ଦୁନିଆରେ ନାହୁଁ, ମୋତେ ଛାଡ଼ି ଚାଲି ଯାଇଛୁ ସତ, କିନ୍ତୁ ତୋର ସେ ହାତର ସ୍ପର୍ଶ ପାଇବା ପାଇଁ ମୁଁ ମୋ ମନ ସବୁବେଳେ ଝୁରୁଛି, ମୋ ମନ ସବୁବେଳେ ତୋତେ ଖୋଜୁଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନିକଟରେ ମା ଅଛି ନା, ସେମାନେ ମା ନଥିବାର ଦୁଃଖ କ'ଣ କେବେ ବି ବୁଝିପାରିବେ ନାହିଁ। ଆଉ ଭଗବାନ ସେମାନଙ୍କୁ କେବେ ବି ବୁଝିବା ପାଇଁ ଦିଅନ୍ତୁନି। ବହୁତ କଷ୍ଟ, ମା ନଥିବାର କଷ୍ଟଟା ବହୁତ ଅଧିକ। ତେଣୁ ଯେତେବେଳେ ଆପଣଙ୍କ ପାଖରେ ମା ଅଛି, ଭଗବାନ ନିଜେ ରହିପାରିବେନି ବୋଲି ସମସ୍ତଙ୍କ ନିକଟକୁ ତାଙ୍କର ରୂପ ଅନୁସାରେ ମାଆକୁ ପଠେଇଛନ୍ତି। ତେଣୁ ସେଇ ମା ମାନଙ୍କର ଦାୟିତ୍ୱ ନିଅନ୍ତୁ, କର୍ତ୍ତବ୍ୟ କରନ୍ତୁ ଆଉ ବହୁତ ଭଲ ପାଆନ୍ତୁ। ଯଦି ଭଲ ପାଇବା ଦେଇପାରିଲେ ନା, ଆପଣ ନିସ୍ୱାର୍ଥ ଭାବରେ ମାଆକୁ ଭଲ ପାଇବା ଦେଇପାରିଲେ, ତାହେଲେ ହୁଏତ କିଛିଟା ମାଆର ଋଣ କିଛିଟା ଆପଣ ଶୁଝିପାରିବେ। ସମ୍ପୂର୍ଣ୍ଣ ଶୁଝିବାର ତ କାହାର ସାମର୍ଥ୍ୟ ନାହିଁ, ମାଆର ଋଣ କେହି ଶୁଝିପାରିବେ ନାହିଁ, କିନ୍ତୁ କିଛି ମାତ୍ରାରେ ମା ଟିକେ ଖୁସି ହେଇପାରିବ। ନମସ୍କାର। ମୋର କଥାଟି ଆପଣଙ୍କୁ ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।